नमस्कार आसंतु आज आमे समस्ते मिशी इतिहासर पृष्ठा उल्टाइबा आउ एक कहानी हेउछि ओडिसार जहाँकि 2500 वर्षरु भी अधिक पुराना एमती एक इतिहास जहाँ केवल समयर परीक्षारे पास होइनी बरं आम भारतर भाग्यकु मध्य गढ़िछि। आमे समस्ते शुणिचे जे ଏହା ହେଉଛି ଯୋଦ୍ଧା କଳାକାର ଆଉ ସାହସୀ ନାବିକମାନଙ୍କର ଦେଶ କିନ୍ତୁ ଏହାର ଅସଲ କାହାଣୀଟା କ'ଣ ଏଇ ଗୋଟିଏ ପ୍ରଶ୍ନକୁ ନେଇ ଆସନ୍ତୁ ଆମର ଆଜିର ଯାତ୍ରା ଆରମ୍ଭ କରିବା ଆଉ ଏହାର ରହସ୍ୟ ଖୋଜି ବାହାର କରିବା। ଆମର ଏହି ଯାତ୍ରାକୁ ଆମେ 5ଟି ଭାଗରେ ବାଣ୍ଟିଛୁ। ଆମେ ଏହାର ପ୍ରାଚୀନ ନାମରୁ ଆରମ୍ଭ କରି କଳିଙ୍ଗର ସୁବର୍ଣ୍ଣ ଯୁଗ ସେହି ଐତିହାସିକ ଯୁଦ୍ଧ ଆଧୁନିକ ଓଡ଼ିଶାର ଜନ୍ମ ଆଉ ଶେଷରେ ଆଜିର ଓଡ଼ିଶା ପର୍ଯ୍ୟନ୍ତ ସବୁ କିଛି ଜାଣିବା। ତେବେ ଚାଲନ୍ତୁ ଆମ କାହାଣୀର ଆରମ୍ଭ କରିବା ସବା ମୂଳରୁ। ପ୍ରାଚୀନ କାଳରେ ଏହି ଭୂମିକୁ ଲୋକେ କେଉଁ ନାଁରେ ଜାଣିଥିଲେ ଆସନ୍ତୁ ଦେଖିବା। ଏହି ସଂଖ୍ୟାଟାକୁ ଟିକେ ଦେଖନ୍ତୁ 25,000ରୁ ବି ଅଧିକ ବର୍ଷ ବୁଝିଲେ ତ ଏଇଟା ଖାଲି ଗୋଟେ ନମ୍ବର ନୁହେଁ ଏହା ହେଉଛି ଓଡ଼ିଶାର ଗଭୀର ଇତିହାସର ପ୍ରମାଣ ଆଉ ଏଇଥିପାଇଁ ହିଁ ଏହାକୁ ଭାରତର ସବୁଠୁ ପୁରୁଣା ଜୀବନ୍ତ ସଭ୍ୟତାମାନଙ୍କ ମଧ୍ୟରେ ଗଣାଯାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଆଜି ଆମେ ଯାହାକୁ ଓଡ଼ିଶା କହୁଛୁ ତାର ସବୁବେଳେ ଗୋଟିଏ ନାଁ ନଥିଲା। ପ୍ରକୃତରେ ଏହା 3ଟି ବଡ଼ ବଡ଼ ନାଁରେ ପରିଚିତ ଥିଲା କଳିଙ୍ଗ ଉତ୍କଳ ଆଉ କୋଶଳ ଆଉ ପ୍ରତ୍ୟେକ ନାଁର ଥିଲା ନିଜର ଏକ ସ୍ୱତନ୍ତ୍ର କାହାଣୀ। ଆଉ ସେଇ 3ଟା ନାଁ ଭିତରୁ ଉତ୍କଳର ଅର୍ଥ ବହୁତ ଖାସ୍। ଉତ୍କଳ ମାନେ ଉତ୍କୃଷ୍ଟ କଳାର ଭୂମି। ଏହା ହିଁ ଥିଲା ଓଡ଼ିଶାର ସାଂସ୍କୃତିକ ହୃଦୟ ଯେଉଁଠି ଆମର ଜଗନ୍ନାଥ ସଂସ୍କୃତିର ମୂଳଦୁଆ ପଡ଼ିଥିଲା ଆଉ ଯେଉଁଠୁ ଆମର ଅନନ୍ୟ କଳା ଆଉ ସଙ୍ଗୀତର ଜନ୍ମ ହୋଇଥିଲା। ଆଉ ଜାଣିଛନ୍ତି ଏହି ନାଁର ଯାତ୍ରାଟା ବି କେତେ ମଜାଦାର। ଉତ୍କଳରୁ ଆସିଲା ଓଡ଼ିଆ ତାପରେ ହେଲା ଓଡ଼ିଆ ଆଉ ଶେଷରେ ଏଇ ମାତ୍ର କିଛି ବର୍ଷ ତଳେ 2011 ମସିହାରେ ଏହାକୁ ଆମେ ଓଡ଼ିଶା ବୋଲି ଆନୁଷ୍ଠାନିକ ଭାବେ ଜାଣିଲୁ। ଏଟା ଖାଲି ନାଁ ବଦଳିବା କଥା ନୁହେଁ ଏହା ଆମ ସଂସ୍କୃତିର ବିବର୍ତ୍ତନକୁ ଦର୍ଶାଉଛି। ହଉ ତେବେ ନାଁ କଥା ତ ଗଲା ଏବେ ଚାଲନ୍ତୁ ଫେରିଯିବା ସେହି ସମୟକୁ ଯେତେବେଳେ ଓଡ଼ିଶାର ଗୌରବ ଆକାଶ ଛୁଉଁଥିଲା। ଆମେ କଥା ହେଉଛୁ କଳିଙ୍ଗର ସେହି ସ୍ୱର୍ଣ୍ଣିମ ଯୁଗ ବିଷୟରେ ଯେତେବେଳେ ଏହା ଏକ ବିଶାଳ ସାମୁଦ୍ରିକ ସାମ୍ରାଜ୍ୟ ଥିଲା। ଏହି କଥା ପଦକ କଳ୍ପନା କରନ୍ତୁ ତ ମୁଁ ଦେଖିପାରୁଛି ପ୍ରାଚୀନ କଳିଙ୍ଗ ସାମ୍ରାଜ୍ୟ ସମୁଦ୍ର କୂଳରେ ବଢ଼ୁଛି। ଏହା କେବଳ କିଛି ଶବ୍ଦ ନୁହେଁ ଏହା ହେଉଛି ସେହି ସୁବର୍ଣ୍ଣ ଯୁଗର ଏକ ଜୀବନ୍ତ ଚିତ୍ର ଯେଉଁଠି ବାଣିଜ୍ୟ ଥିଲା ସାହସୀ ସେନା ଥିଲେ ସମୃଦ୍ଧ ସାହିତ୍ୟ ଥିଲା ଆଉ ଥିଲା ଏକ ସୁନ୍ଦର ଶାସନ ବ୍ୟବସ୍ଥା। ତେବେ କ'ଣ ଥିଲା ଏହି ସାମ୍ରାଜ୍ୟର ସଫଳତାର ରହସ୍ୟ? ମୂଳତଃ 4ଟି ଜିନିଷ। ପ୍ରଥମତଃ ତାଙ୍କର ବିଶାଳ ବୋଇତ ଜାହାଜ ଯୋଗେ ସମୁଦ୍ର ପାର ବାଣିଜ୍ୟ। ଦ୍ୱିତୀୟରେ ତାଙ୍କର ସାହସୀ ଯୋଦ୍ଧା। ତୃତୀୟରେ ତାଙ୍କର ଅଦ୍ଭୁତ କଳା ଓ ସଂସ୍କୃତି ଆଉ ଶେଷରେ ଏକ ଉନ୍ନତ ଶାସନ ପ୍ରଣାଳୀ। କିନ୍ତୁ କୁହନ୍ତି ନା ଇତିହାସର ଗତି ସବୁବେଳେ ସିଧା ନଥାଏ। ଗୋଟେ ବଡ଼ ମୋଡ଼ ଆସିବାକୁ ବାକି ଥିଲା। ଏମିତି ଏକ ଘଟଣା ଯାହା କେବଳ କଳିଙ୍ଗ ନୁହେଁ ପୁରା ଦୁନିଆର ଇତିହାସକୁ ବଦଳେଇଦେଲା। ଆଉ ଏହି ଐତିହାସିକ ପରିବର୍ତ୍ତନର କେନ୍ଦ୍ରରେ ଥିଲେ ସମ୍ରାଟ ଅଶୋକ। ଯୁଦ୍ଧ ଆଗରୁ ସେ ଥିଲେ ଚାଣ୍ଡାଶୋକ ଜଣେ ବିଜେତା ଯିଏ କେବଳ ସାମ୍ରାଜ୍ୟ ବିସ୍ତାର ଜାଣିଥିଲେ ଆଉ ଯୁଦ୍ଧ ପରେ ସେ ହେଇଗଲେ ଧର୍ମାଶୋକ ଯିଏ ଶାସନ କଲେ ଧର୍ମ ଆଉ ନ୍ୟାୟରେ। ଏହି ପରିବର୍ତ୍ତନଟା କେତେ ବଡ଼ ଥିଲା ଭାବନ୍ତୁ ତ। କାହାଣୀଟା କେମିତି ଘଟିଥିଲା ଦେଖନ୍ତୁ। ପ୍ରଥମେ ଅଶୋକଙ୍କ ବିରାଟ ସେନା କଳିଙ୍ଗ ଉପରେ ଆକ୍ରମଣ କଲା। ତାପରେ କଳିଙ୍ଗର ବୀରମାନେ ଜୀବନ ଦେଇ ଲଢ଼ିଲେ ଆଉ ହେଲା ଭୟଙ୍କର ରକ୍ତପାତ ଆଉ ଶେଷରେ ସେହି ବିନାଶକୁ ଦେଖି ଜଣେ ସମ୍ରାଟଙ୍କ ପଥର ହୃଦୟ ତରଳିଗଲା ସବୁଦିନ ପାଇଁ। ଏଥିରୁ ସବୁଠୁ ବଡ଼ କଥା କ'ଣ ଜାଣିଲେ ଯଦି ସେଦିନ କଳିଙ୍ଗ ଯୁଦ୍ଧ ହେଇ ନଥାନ୍ତା ତେବେ ହୁଏତ ଦୁନିଆ କେବେ ବି ଧର୍ମାଶୋକଙ୍କୁ ପାଇନଥାନ୍ତା। କଳିଙ୍ଗର ବଳିଦାନ ହିଁ ସମଗ୍ର ବିଶ୍ୱକୁ ଏକ ନୂଆ ରାସ୍ତା ଦେଖାଇଥିଲା। ଚାଲନ୍ତୁ ଏବେ ଇତିହାସର ପୃଷ୍ଠାକୁ ବହୁତ ଜୋରରେ ଓଲଟେଇବା ଆଉ ସିଧା ପହଞ୍ଚିବା ବିଂଶ ଶତାବ୍ଦୀରେ। ଏଠି ଯୁଦ୍ଧଟା ଥିଲା ଅଲଗା ପ୍ରକାରର। ଏହା ଥିଲା ନିଜ ଭାଷା ନିଜ ସଂସ୍କୃତି ଆଉ ନିଜ ପରିଚୟ ପାଇଁ ଲଢ଼େଇ। ଆଉ ଏଇଟା ଗୋଟେ ଛୋଟ କଥା ନୁହେଁ। ଆମ ଭାରତର ଇତିହାସରେ ଓଡ଼ିଶା ହିଁ ଥିଲା ସେ ପ୍ରଥମ ରାଜ୍ୟ ଯାହାର ଗଠନ ଭାଷାକୁ ନେଇ ହୋଇଥିଲା। ଏହା ସମଗ୍ର ଦେଶ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲା। ହେଲେ ଏହି ସ୍ୱପ୍ନକୁ ସତ କିଏ କଲା? ଏହା ପଛରେ ଥିଲେ କିଛି ମହାନ ବ୍ୟକ୍ତି। ଆମେ କଥା ହେଉଛେ ମଧୁସୂଦନ ଦାସ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ଫକୀର ମୋହନ ସେନାପତିଙ୍କ ଭଳି ମହାନାୟକମାନଙ୍କର ଯେଉଁମାନେ ଓଡ଼ିଆମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ଆଉ ଶେଷରେ ସେହି ଦିନ ଆସିଲା 1 ଏପ୍ରିଲ 1936। ଏହି ଦିନ ହିଁ କୋଟି କୋଟି ଓଡ଼ିଆଙ୍କ ସ୍ୱପ୍ନ ସାକାର ହେଲା ଆଧୁନିକ ଓଡ଼ିଶାର ଜନ୍ମ ହେଲା। ଆମ ଯାତ୍ରା ଏବେ ଆସି ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଏଠାରେ ଆମେ ଦେଖିବା କେମିତି ଓଡ଼ିଶାର ଗୌରବମୟ ଅତୀତ
ତାର ବର୍ତ୍ତମାନକୁ ଗଢ଼ୁଛି ଆଉ ଭବିଷ୍ୟତ ପାଇଁ ରାସ୍ତା ତିଆରି କରୁଛି। ଏହି ତୁଳନାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅତୀତ ଆଉ ବର୍ତ୍ତମାନ ଯୋଡ଼ି ହୋଇ ରହିଛି। ସେତେବେଳର ସାମୁଦ୍ରିକ ବାଣିଜ୍ୟ ଆଜିର ଆଧୁନିକ ବନ୍ଦରରେ ଦେଖିବାକୁ ମିଳୁଛି। ସେତେବେଳର କଳାର ପରମ୍ପରା ଆଜିର ବଡ଼ ବଡ଼ ଶିକ୍ଷାନୁଷ୍ଠାନକୁ ଆଗକୁ ନେଉଛି। ଆଉ ସେହି ଯୋଦ୍ଧାମାନଙ୍କର ସାହସ ଆଜି ଆମ ଖେଳାଳିମାନଙ୍କ ଭିତରେ ଜୀବିତ ଅଛି। ତାହେଲେ ଆଜି ଓଡ଼ିଶାର ବିକାଶର ଇଞ୍ଜିନ୍ କ'ଣ? ଏହା ମୁଖ୍ୟତଃ 4ଟି ଜିନିଷ ଉପରେ ଚାଲିଛି: ଭଲ ଶିକ୍ଷା, ଶାନ୍ତିପୂର୍ଣ୍ଣ ପରିବେଶ, ନୂଆ ନୂଆ କାମ ଆଉ ଷ୍ଟାର୍ଟଅପ୍, ଆଉ ସବୁଠୁ ବଡ଼ କଥା, ନିଜ ସଂସ୍କୃତି ପ୍ରତି ଗଭୀର ସମ୍ମାନ। ତେବେ ଆଜିର ଓଡ଼ିଶା କେମିତି? ଗୋଟେ ପଟେ ଅଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆରପଟେ ଟେକ୍ନୋଲୋଜି ଆଉ ଷ୍ଟାର୍ଟଅପ୍ର ନୂଆ ଦୁନିଆ। ନୂଆଖାଇ ଆଉ ରଜ ଭଳି ପର୍ବର ମହକ ବି ଅଛି, ଆଉ ଶାନ୍ତିରେ ଏକାଠି ରହିବାର ଭାବନା ବି ଅଛି। ଏହା ହେଉଛି ପରମ୍ପରା ଆଉ ଆଧୁନିକତାର ସୁନ୍ଦର ମିଳନ। ଶେଷରେ ଏହି କଥାଟି ବୋଧହୁଏ ସବୁକିଛି କହିଦେଉଛି। ଓଡ଼ିଶା କେବଳ ଗୋଟିଏ ରାଜ୍ୟ ନୁହେଁ, ଏହା ହେଉଛି ଆତ୍ମା, ସଂସ୍କୃତି ଓ ଆସ୍ଥାର ଏକ ଭୂମି। ଏହା ଏକ ଭାବନା ଯାହା ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ରହିଛି। ଗୋଟେ ସୁନାର ସାମ୍ରାଜ୍ୟରୁ ଆରମ୍ଭ ହୋଇ ଆଜିର ଏକ ଆଧୁନିକ ରାଜ୍ୟ। ଏ ଯାତ୍ରା ବାସ୍ତବରେ ଅବିଶ୍ୱାସନୀୟ। ହେଲେ ଏବେ ପ୍ରଶ୍ନ ଉଠୁଛି, ଏହି ମହାନ ଭୂମିର କାହାଣୀର ପରବର୍ତ୍ତୀ ପୃଷ୍ଠାରେ କ'ଣ ଲେଖା ହେବ? ଏହି ପ୍ରଶ୍ନ ସହିତ ଆମେ ଆଜିର ଏହି ଆଲୋଚନାକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।